ଦେଖନ୍ତୁ, ଧାନ କିଣାରେ ବହୁତ ଅବ୍ୟବସ୍ଥା ରହିଛି। ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ। ବିଶେଷ କରି ରେଢ଼ାଖୋଲ ଏବଂ କୁଚିଣ୍ଡା ଆମ ଡିଷ୍ଟ୍ରିକ୍ଟର ଧାନ ଗୁଡ଼ାକ ପଡ଼ି ରହିଛି, ଏବଂ ଯେଉଁ ଟୋକନ୍ ସେମାନେ ଦେଇଥିଲେ ସେ ଟୋକନ୍ ଗୁଡ଼ାକ ଲ୍ୟାପ୍ସ ହୋଇଯାଇଛି। ଆଉ ପୁନର୍ବାର ସେ ଟୋକନ୍ ଗୁଡ଼ାକ ଆମେ ପ୍ରଚଳିତ କରିକି ସେ ଚାଷୀମାନଙ୍କର ଯେଉଁମାନଙ୍କର ଲ୍ୟାପ୍ସ ଟୋକନ୍ ହୋଇଯାଇଛି ସେମାନଙ୍କୁ ପୁଣି ଥରେ ତାଙ୍କର ଧାନ କିଣିବାର ଲାଗି ଦାବି କରିବାର ସହିତ ଏମାନେ ତେର ବସ୍ତା ଉଣେଇଶ ବସ୍ତା ବ୍ୟବସ୍ଥାକୁ ବାତିଲ କରି ଚାଷୀ ପାଖରେ ଥିବା ସମସ୍ତ ଧାନକୁ କିଣିବା ପାଇଁ ଆମେ ଦାବି କରୁଛୁ। ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି ସେଇଥିରେ ସମସ୍ତଙ୍କର ଧାନ ଆମେ କିଣିବା ପାଇଁ ଦାବି କରୁଛୁ। ରାଜ୍ୟ ସରକାର ଗୋଟେ ଖେଳ ଖେଳୁଛନ୍ତି ଚାଷୀଙ୍କର ଭବିଷ୍ୟତକୁ ନେଇକରି, ଏବଂ ଯେଉଁ ଆମେ କହୁଛୁ ଯେଉଁ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଯେଉଁ ଥିଲା, ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ହିଁ ଆଗ ପରି ଯେମିତି ପୁନର୍କ୍ଷମତା ଦିଆଯାଇଥିଲା ସେମାନେ ନିଷ୍ପତ୍ତି ନିଅନ୍ତୁ। ଏବଂ ଆଜି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସରକାର ନିଜେ ଏ ପରିସ୍ଥିତି ଓଡ଼ିଶା ସରକାର ସୃଷ୍ଟି କରିଛନ୍ତି। ଏଇଟା ଅବିଳମ୍ବେ ଏସବୁ ପରିସ୍ଥିତିକୁ ଦୂର କରିକି ଚାଷୀର ଧାନ କିଣାଯାଉ।